ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିର ଏହି ବିଶେଷ ଭିଡିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆଜିର ପଞ୍ଚାଙ୍ଗ, ଆଜିର କର୍ତ୍ତବ୍ୟ, କେଉଁ କାମରୁ ଦୂରେଇ ରହିବେ ଏବଂ ଆଜିର ଦିନର ବିଶେଷ ମହତ୍ତ୍ୱ ବିଷୟରେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ତାରିଖ 12। ଆଜିର ତାରିଖ ହେଉଛି 14 ଫେବୃଆରୀ 2026 ଏବଂ ଆଜି ହେଉଛି ଶନିବାର। ବର୍ତ୍ତମାନ ପବିତ୍ର ଫାଲ୍ଗୁନ ମାସ ଚାଲିଛି ଏବଂ ଆଜି କୃଷ୍ଣ ପକ୍ଷର ସମୟ। ବିଶେଷତଃ ଆଜି ଶନି ପ୍ରଦୋଷ ବ୍ରତ ପାଳନ ହେଉଛି। ଆଜିର ପଞ୍ଚାଙ୍ଗ। ଆଜିର ପଞ୍ଚାଙ୍ଗ ଅନୁସାରେ ଆଜି ଦ୍ୱାଦଶୀ ତିଥି ପଡ଼ୁଛି ଦିନ 4:01 ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ଆରମ୍ଭ। ଆଜିର ନକ୍ଷତ୍ର ହେଉଛି ପୂର୍ବାଷାଢ଼ା, ସନ୍ଧ୍ୟା 6:16 ପର୍ଯ୍ୟନ୍ତ, ତାପରେ ଉତ୍ତରାଷାଢ଼ା। ଯୋଗ ହେଉଛି ସିଦ୍ଧି ଏବଂ କରଣ ହେଉଛି ତୈତିଳ। ଏହି ସଂଯୋଗ ଯୋଗୁଁ ଆଜିର ଦିନଟି ଉପବାସ, ପୂଜା ଓ ଶିବ ଉପାସନା ପାଇଁ ବିଶେଷ ଶୁଭ ଅଟେ। ଆଜି କ'ଣ କରିବେ? ଆଜି ଦିନସାରା ନିଜକୁ ସକାରାତ୍ମକ ରଖିବା ପାଇଁ ଏହି କାର୍ଯ୍ୟଗୁଡ଼ିକ କରନ୍ତୁ। ପ୍ରଥମେ ଭଗବାନ ଶିବଙ୍କୁ ଧ୍ୟାନ କରନ୍ତୁ। ଶକ୍ତି ଅନୁସାରେ ଦାନ ପୁଣ୍ୟ କରନ୍ତୁ, ବିଶେଷ କରି ଶିବଲିଙ୍ଗରେ ଦୁଧ ଅଭିଷେକ କରନ୍ତୁ। ସବୁବେଳେ ସତ୍ୟ କଥା କୁହନ୍ତୁ ଏବଂ ଗୁରୁଜନ ଓ ବୃଦ୍ଧମାନଙ୍କୁ ସମ୍ମାନ ଦିଅନ୍ତୁ। ଆଜି କ'ଣ କରିବେ ନାହିଁ? ଜୀବନରେ ଶାନ୍ତି ବଜାୟ ରଖିବା ପାଇଁ ଆଜି କିଛି ଜିନିଷରୁ ଦୂରେଇ ରୁହନ୍ତୁ। କାହା ସହିତ ଝଗଡ଼ା କିମ୍ବା ବିବାଦ କରନ୍ତୁ ନାହିଁ। ମିଥ୍ୟା କହିବାଠାରୁ ଦୂରେଇ ରୁହନ୍ତୁ ଏବଂ ମନରେ କ୍ରୋଧ କିମ୍ବା ଅହଙ୍କାରକୁ ସ୍ଥାନ ଦିଅନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ କିମ୍ବା ଋଣ ନେବାକୁ ଏଡ଼ାଇ ଦିଅନ୍ତୁ। ଧାର୍ମିକ ମହତ୍ତ୍ୱ ଓ ଉପାୟ। ଆଜି ଶନି ପ୍ରଦୋଷ ବ୍ରତ ହୋଇଥିବାରୁ ଆପଣ ଏକ ସରଳ ଉପାୟ କରିପାରିବେ। ସନ୍ଧ୍ୟାରେ ଓଁ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ କୌଣସି ଗରିବ ବ୍ୟକ୍ତିଙ୍କୁ ଅନ୍ନ କିମ୍ବା କଳା ତିଳ ଦାନ କରନ୍ତୁ। ଏହାଦ୍ୱାରା ମନକୁ ଶାନ୍ତି ମିଳିବ ଏବଂ ଶନି ଦୋଷର ପ୍ରଭାବ କମିବ। ଆଜିର ଜୀବନ ଶିକ୍ଷା: ଧୈର୍ଯ୍ୟ ଓ ସତ୍ୟର ସହିତ କରାଯାଇଥିବା କର୍ମ ହିଁ ଦୀର୍ଘକାଳୀନ ସଫଳତା ଆଣିଥାଏ। ପ୍ରେରଣାଦାୟକ କାହାଣୀ। ଏକଥର ଜଣେ ବ୍ୟକ୍ତି ବହୁତ କଷ୍ଟରେ ପଡ଼ିଥିଲେ। ସେ ନିୟମିତ ଭାବେ ଶନିବାର ପ୍ରଦୋଷ ବ୍ରତ ପାଳନ କଲେ। ଧୀରେ ଧୀରେ ତାଙ୍କର ସମସ୍ତ ସମସ୍ୟା ଦୂର ହେଲା। ଏହା ଆମକୁ ଶିଖାଏ ଯେ ଭକ୍ତି ଓ ଧୈର୍ଯ୍ୟ ସବୁକିଛି ବଦଳାଇ ଦିଏ। ଶେଷ ଅନୁରୋଧ ବନ୍ଧୁଗଣ, ଯଦି ଆପଣଙ୍କୁ ଆଜିର ଏହି ଭିଡିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ପରିବାର ଓ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।